ମୁଁ ଆସିଛି ଆଜି ମୋ ମାମୁଁ ଘରକୁ। ଯେମିତି କେଉଁଝର ପହଞ୍ଚି ଗଲି। ଏବେ ଷ୍ଟେସନରେ ପହଞ୍ଚି ଗଲି। ଏବେ ମୋ ମାମୁଁ ଆସିଛନ୍ତି ନେବା ପାଇଁ ମତେ। ମୋ ମାମି ଆଉ ମୁଁ ଆସି ଏଠି ବହୁତ ଶୀତ ଲାଗୁଛି। କାହିଁକି ନା ଆମ ପୁରୀରେ ଶୀତ ନାହିଁ ଏତେ। ଆଉ ଏଠି ଚାଲିବାକୁ ଗୋଟେ ମତେ ଗର୍ବ ଲାଗୁଛି। ଆଉ ଅଲଗା ଜାଗାରେ ମୁଁ ଭଲ ଚାଲେ, ଏଠି ମୋ ମମି ଖାଲି ଟାଣି ଟାଣି ନେଇ ଆସୁଛି। ମତେ ଭଲ ଲାଗୁନି, ଖାଲି ଜବରଦସ୍ତ ଟାଣି ଆଣୁଛି। ମୁଁ ଟିକେ ଚାଲି ପାରୁନି ହେଲେ ଜବରଦସ୍ତ ଟାଣି ଆଣୁଛି। ଫାଇନାଲି ମୋ ମାମୁଁ ପାଖରେ ପହଞ୍ଚିଗଲୁ ଆମେ ଏବେ। ଯିବା ମାମୁଁ ଆମେ ଯିବା କହିଲୁ। ତାପରେ କିଛି ଦୂର ଗଲା ପରେ ମୋ ମା ଅଟକି ଯାଇଥିଲା ଗୋଟେ ଜାଗାରେ, ଯୋଉଠି ତାର ଥୋड़ा ଟିକେ କାମ ଥିଲା। ମୁଁ ସେତେବେଳେ ପଡିଆରେ ମୁଁ ଖେଳୁଥିଲି। ଦେଖିଲି ଏଠି କୁଟା ଗଦା ଅଛି, ଏଠି ଖେଳିବାକୁ ଚେଷ୍ଟା କରିଲି ହେଲେ ମୁଁ ଏଠି ଖେଳି ପାରିଲିନି କି ମୋ ମା ପାଖକୁ ସେ ପାଖକୁ ଯାଇପାରିଲିନି। ମତେ କୁଟା ଡର ଲାଗୁଛି ବହୁତ। यहाँ मैं पहुंच गली ମୋ ଆଈ ପାଖରେ। ମୋ ଆଈ ଭାରି ଖୁସି ହେଲା, ମତେ ଦେଖି ଭାରି ସ୍ମାଇଲ କଲା। ଭାରି ବହୁତ ସ୍ମାଇଲ କଲା ଆଉ ବହୁତ ଖୁସି ହେଲା। ମୋ ଭିତରେ ଆନନ୍ଦ ଲାଗିଲା। ଏବେ ବାହାରି ଯାଇଛି, ପରି ଡ୍ରେସ ଟା ପିନ୍ଧି ଦେଇଛି, ମତେ ଭଲ ଲାଗୁଛି। ଭାରି ଖୁସି ଆନନ୍ଦ ଲାଗୁଛି ମତେ ଏବେ। କି ଆନନ୍ଦ! ଓହୋ ଏ ପରି ଡ୍ରେସ ଟା ମାନେ ମତେ ଭାରି ଭଲ ଲାଗେ, ବହୁତ ଭଲ ଲାଗେ ଏଟା ଭରସା। ଆଉ ପରି ଡ୍ରେସ ପିନ୍ଧିକି ମୋ ମାମୁଁ ଘର ଆସିଥିଲି ଗୋଟେ ଜାଗାକୁ, ଦୋଳି ଖେଳିଲି ଆଉ ବହୁତ ଆନନ୍ଦ ଗାଧେଇଲୁ ଲାଗିଲା। ଶାନ୍ତି ଆନନ୍ଦ କୋଉଠି ମିଳିବ ମାମୁଁ ଘରକୁ ଆସି। କି ହସ ଏତେ ଖୁସିରେ ମୁଁ ଏଠି ଟୁଙ୍ଗୁରିର ବହୁତ ଖୁସି। ତା ଆନନ୍ଦ ନ କହିଲେ ସରେନି। ବହୁତ ଆନନ୍ଦ। ଗଞ୍ଜା ଆହା ଗଞ୍ଜା ଏଇ ଭାଗ୍ୟ ଗଞ୍ଜା କୋଉଠି ମିଳିବ, ମାମୁଁ ଘରେ ହିଁ ଖୁସି ମିଳେ। ଏଇନା ମୁଁ ପଳେଇ ଆସିଲି ପୁଣି ମାମୁଁ ଘରକୁ। ମୋ ମାମୁଁ ମୋ ପାଇଁ ଇଏ ଆଣିଦେଲେ, ରାମ ଶୁଲା ଓ କଣ୍ଟା ଶୁଲା, ସିଝା ଶୁଲା ଆଣିଦେଲେ। ମୁଁ ଖାଇଦେଲି ଆଉ ଗୁଗୁକୁ ଦେଇଦେଲି ଦିଟା। ଆଉ ତାପରେ ମାମୁଁ ଘରେ ଟିକେ ଖେଚଡ ହେଲି। ସବୁ ଜିନିଷ ପତ୍ର ଫିଙ୍ଗିଦେଲି, ଗୁଗୁ ସହିତ ଖେଳିଲି। ଗୁଗୁ ନା ମତେ କାମୁଡି ଦିଏନୁ, ସେଥିପାଇଁ ଭାରି ଦୁଃଖ ଲାଗେ। କାହିଁକିନା ମତେ ଥରେ କାମୁଡି ଦେଇଥିଲା, ତା ନାଜ ମୁଁ ଧରିଦେଇଥିଲି। ଦେଖନ୍ତୁ ଭାରି ଖୁସିରେ ମୋ ଆଈ ମୋ ପାଇଁ ଚିକେନ ଭାତ କରିଛି, ମୋ ମା ଚିକେନ ରୋଷେଇ କରୁଛି। କି ଆନନ୍ଦ! ସେ ଆନନ୍ଦର ମଜା କୋଉଠି ମିଳିବ ସେଟା ମାମୁଁ ଘରେ। କୋଉଠି ଗୁଗୁ କହୁଛି ସେ ଖାଇବ ଆଜି ବହୁତ ଚିକେନ, ଆଉ ମତେ ଦବନି। ମୁଁ ତାକୁ କହୁଛି ହଁ ମୁଁ କହୁଛି ଗୁଗୁ ନଦେଲେ ଗୋଟେ ଗୁଗୁ ତତେ ଗୋଇଠା ତ ମାରିବି ମୁଁ ଆଉ। ମୁଁ ଖାଇବି ଆଗେ। ଏହା କହି ମୁଁ ଟିକେ ପାଣି ପିଇଦେଲି। ତାପରେ ପାଣି ପିଇକି ଟିକେ ଆରାମସେ ଟିକେ ଖେଳିଲି, ମାମୁଁ ଘରେ ଜିନିଷ ପତ୍ର ଫିଙ୍ଗିଲି ଆଉ ବାହାରକୁ ସଦାବେଳେ ଚାଲିକି ପଳଉଥାଏ। ଅନ୍ଧାର ରାତି ଦିନ ରାତି ଖାଲି ହଇରାଣ ମାମୁଁକୁ କରୁଥାଏ, ଆଉ ମୋ ଆଈ କି କରୁଥାଏ। ଆଉ ଗୁଗୁକୁ ସେଟା ନାଗୁଥାଏ, ତା ନାଗରେ ଟିକେ ଲଗେଇଦିଏ।
ଆଜି ମୁଁ ଆଉଥରେ ପଳଉଛି ମୋ ପୁରୀ। କେତେ ଦିନ ପରେ ଆସିଥିଲି, 2 ଦିନ ରହିଲି। ଏବେ ମୁଁ ଯାଉଛି ମାମୁ ମା ଆଇ ବାଏ ବାଏ। ଆଇ ଖୁସି ହେଇଗଲା। ଏବେ ମୁଁ ମାମୁ ସହିତ ମୁଁ ବାହାରିଲି ବସଷ୍ଟାଣ୍ଡ। ଏବେ ବସଷ୍ଟାଣ୍ଡ ପହଞ୍ଚିଗଲି। ଏଇ ବସ୍ ଟା ହିଁ ଆମର ଯାଉଛି ପୁରୀ। ମତେ କି ଲାଗୁଛି ମୋ ମାମୁଙ୍କୁ ଛାଡିକି ଯିବୁନି ବୋଲି ଇଚ୍ଛା ହଉଛି, ହେଲେ ବାଧ୍ୟ ହେଇକି ଯିବାକୁ ହବ। ଆମ ନିଜ ଘର ପୁରୀ। କଣ କରିବା, ମୋ ମାମୁ ବହୁତ ମିସ୍ କରିବି। ମତେ ବହୁତ କାନ୍ଦ ଲାଗୁଛି, ହେଲେ ବି କଣ କରିବି, ମୁଁ ବାଏ ବାଏ କରି ଆଜି ପଳଉଛି। ଆଉ କେବେ ଆସିବି, ବହୁତ ଦୁଃଖ ଲାଗୁଛି। ମୋ ମାମୁକୁ ମିସ୍ କରୁଛି, ମୋ ଆଈକି ମିସ୍ କରୁଛି।